ଖଣ୍ଡଗିରିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାଇକ୍କୁ ପିଟିଲା ଟ୍ରକ୍। ତେବେ ବାଇକ୍ଟି ସମ୍ପୂର୍ଣ୍ଣ ଭାବେ ଚୁର୍ମାର ହୋଇଯାଇଥିବା ବେଳେ ଭାଙ୍ଗିରୁଜି ଦୁଇ ଜଣ ମଧ୍ୟ ଗୁରୁତର ହୋଇଛନ୍ତି। ତେବେ ଗୁରୁତରଙ୍କୁ କ୍ୟାପିଟାଲ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଟ୍ରକ୍ ଡ୍ରାଇଭରଙ୍କୁ ଅଟକ ରଖିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରୋଶନ ରଥ। ଆମ ସହିତ ଯୋଡ଼ି ହୋଇଛନ୍ତି ରୋଶନ, କେଉଁ ପରିସ୍ଥିତିରେ ଏଭଳି ଦୁର୍ଘଟଣାଟି ଘଟିଛି? ଚିନ୍ମୟୀ, ବର୍ତ୍ତମାନ ଯାହା ସୂଚନା ମିଳୁଛି ଯେ ବାଇକ୍ ଚାଳକ ଜଣକ ଆସୁଥିବା ସମୟରେ ହଠାତ୍ ଗୋଟେ ଷଣ୍ଢ ପଶି ଆସିଥିଲା ରାସ୍ତା ଉପରକୁ, ଯେଉଁଥିପାଇଁ ବିବ୍ରତ ହୋଇ ବାଇକ୍ ଚାଳକ ଜଣକ ବାଇକ୍ଟିକୁ ବୁଲେଇ ଦେଇଥିଲେ ଏବଂ ଏହି ସମୟରେ ପଛପଟୁ ଯୋଉ ଟ୍ରକ୍ଟି ଆସୁଥିଲା ସେ ତାକୁ ଧକ୍କା ଦେଇଛି ଏବଂ ଟ୍ରକ୍ଟି ଲମ୍ବା ସମୟ ବ୍ରେକ୍ ମାରି ବାଇକ୍ ଚାଳକଙ୍କ ଜୀବନ ବଞ୍ଚେଇବାକୁ ଚେଷ୍ଟା କରିଥିଲା କିନ୍ତୁ କଣ୍ଟ୍ରୋଲ କରିପାରିନଥିଲା ଏବଂ ଶେଷରେ ବାଇକ୍କୁ ଧକ୍କା ଦେଇଛି। ବାଇକ୍ ଚାଳକ ଦୁଇ ଜଣ ଯାକ ଗୁରୁତର ଅଛନ୍ତି ବୋଲି ଯାହା ବର୍ତ୍ତମାନ ସୂଚନା ମିଳୁଛି। ଦୁଇ ଜଣଙ୍କୁ କ୍ୟାପିଟାଲ ମେଡିକାଲକୁ ପଠାଯାଇଛି, ଏଭଳିକି ଜଣଙ୍କର ଗୋଟାଏ ଗୋଡ ମଧ୍ୟ କଟା ଯାଇପାରେ ଏଭଳି ପରିସ୍ଥିତି ହେଇଛି ଏବଂ ବର୍ତ୍ତମାନ ପୋଲିସ ସେଠାରେ ପହଞ୍ଚିଛି। ବାଇକ୍ ଟ୍ରକ୍ ଡ୍ରାଇଭର ଯିଏ ଥିଲେ ତାଙ୍କୁ ଅଟକ ରଖିଛି ଏବଂ ପରିସ୍ଥିତି ଉପରେ କେତେ ଦୁର୍ଘଟଣା ଘଟିଲା ସ୍ଥାନୀୟ ଲୋକଙ୍କ ସହିତ ଟ୍ରକ୍ ଡ୍ରାଇଭରକୁ ମଧ୍ୟ ପଚରାଉଚରା କରୁଛି। ନିଶ୍ଚିତ ଭାବରେ ରୋଶନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ତଥ୍ୟ ପାଇଁ। ଆପଣ ଶୁଣୁଥିଲେ ରୋଶନ ରଥ, ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ। ଖଣ୍ଡଗିରିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହୋଇଛି ଏବଂ ଦୁର୍ଘଟଣାରେ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି, ଏମିତିକି ସିଭିୟର ମଧ୍ୟ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଥିବା ମଧ୍ୟ ଯାହା ପ୍ରତିନିଧି ସୂଚନା ଦେଉଥିଲେ ଏବଂ ଘଟଣାସ୍ଥଳରେ ପୋଲିସ ପହଞ୍ଚି ବର୍ତ୍ତମାନ ଟ୍ରକ୍ ଡ୍ରାଇଭରକୁ ମଧ୍ୟ ଅଟକ ରଖିଛି।